এটা দেবী প্রসাদ মঙ্গরাজ ঘর তো? হ্যাঁ ମୁଁ ନିଜେ ଦେବୀ ପ୍ରସାଦ ମଙ୍ଗରାଜ। নমস্কার। ନମସ୍କାର। ଆପଣ କିଏ? ଆପଣଙ୍କ ପରିଚୟ? মোনা জগন, মু বন্ধনার বড় ভাই আজ্ঞা। ଓ ତମେ ହଉଛ ତାହେଲେ ମୋ ବଡ଼ ବୋହୂ ବନ୍ଦନାର ଭାଇ। ମୋ ବୋହୂ ଯେମିତି ଧୀର ସ୍ଥିର ଠିକ୍ ତମେ ବି ସେମିତି। ଠିକ୍ ଅଛି ତମେ ଏଇ ସୋଫା ଉପରେ ବସିଥାଅ, ମୁଁ ଯାଇ ମୋ ବୋହୂକୁ ଡାକି ଦେଉଛି। নাই বাবু, আমি হেলু গরিব মলিমুন্ডিয়া লোক। আপনার দামি সফারে বসিলে আপনার দামি সফাটা মহিলা হয়েଯିବ বাবু। বাবু মুই তলে বসি দেউছি, আপন টিকে ଆମ ବନ୍ଦନାକୁ ଡାକି ଦିଅନ୍ତୁ ବାବୁ। ଆରେ ଜଗନ କ'ଣ କହିଲ? ତମେ ସୋଫା ଉପରେ ବସିଲେ ମୋ ସୋଫାଟା ନଷ୍ଟ ହେଇଯିବ। ଓହୋ ବାବୁ, ତମକୁ ଏ କଥା କିଏ କହିଲା? ଆରେ ତମେ ବୁଝିପାରିବ କି ନାଇଁ ମୁଁ ନା ଜାଣିନି। ଏଠି ଧନୀ ଗରିବର ଭେଦଭାବ ଉଠୁଛି କେଉଁଠୁ? ଏଠି ଧନୀ ଗରିବର ଭେଦଭାବ ଯୋଗୁଁ ବହୁ ଫରାସୀ ବିପ୍ଳବ ମୁଣ୍ଡ ଟେକିଥିଲେ। ବାବୁ ସେ ଫରାସୀ ବିପ୍ଳବ ହଉ ଅବା ରୁଷ ବିପ୍ଳବ ହଉ, ବାବୁ ଦୀପ ମାଟିର ହଉ ଅବା ସୁନାର ହଉ, ସେଇଟା କେବଳ ଆଲୋକ ପ୍ରଦାନ ଉପରେ ଗୁରୁତ୍ୱ ଦେଇଥାଏ। ଆରେ କଥାରେ ଅଛି ପରା, ବନ୍ଧ ତଳେ ଚାଷ ଆଉ ବନ୍ଧୁ ତଳେ ବାସ। ବାବୁ ଆସ ତମେ ଏଇ ସଭାରେ ବସ, ମୁଁ ଯାଇ ମୋ ବୋଉକୁ ଡାକି ଦଉଛି। ঠিক ଅଛି ବାବୁ। ସତରେ ବନ୍ଦନାର ଶ୍ୱଶୁର ମଣିଷ ନୁହନ୍ତି, ସେ ଗୋଟେ ଦେବତା। କି ସୁନ୍ଦର ଲୋକ, କି ସୁନ୍ଦର କଥାବାର୍ତ୍ତା। ସତରେ ମୋ ବନ୍ଦନାଟି ବହୁତ ଭଲରେ ଥିବ, ବହୁତ ଭଲରେ ଥିବ। ଭାଇ ବନ୍ଦନା, ଏ ବନ୍ଦନା, ଆରେ ପେଟି ବହୁତ ଭଲରେ ଥିବୁ। ଆରେ ତୋ ଶ୍ୱଶୁର ମଣିଷ ନୁହନ୍ତି ଲୋ, ସେ ଗୋଟେ ହୀରା। ଆରେ ଏ ବନ୍ଦନା, ଆମର ସେ ଝାଟି ମାଟି ଚାଲ ଘର ଆଉ ତୋର ଶଙ୍ଖ ବଳ ବଳ ଘର ଭିତରେ ବହୁତ ଫରକ ଲୋ। ତୋ ପାଦରେ ଟିକେ ହେଲେ ବି ଧୂଳି ଲାଗୁନଥିବ। ମୁଁ ଠିକ କହିଲି ନା ବନ୍ଦନା? ତମେ ଠିକ କହିଛ ଭାଇ। ତମ ବନ୍ଦନା ଏଠି ବେଶ ଆରାମରେ ଅଛି, ବନ୍ଦନା, ବେଶ ସୁଖରେ ଅଛି। ମୋ ବାପା ଭାଇ କେତେ ପ୍ରଶଂସାରେ ପତି ପକାଉଛନ୍ତି ଯେ, ହଉ ତମ ଭଉଣୀ କେତେ ପ୍ରଶଂସାରେ ପତି ପକାଉଛନ୍ତି ଯେ, ତାଙ୍କ ପିଠିରେ ସାବାସ କହି ଥାପୁଡ଼ି ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ମୁଁ ଜାଣିଛି ଲୋ ବନ୍ଦନା, ଭଗବାନ ତ ମନ ଜାଣି ତତେ ଠିକ ଜାଗାରେ ବାହା ଦେଇଛନ୍ତି। ନହେଲେ ତୁ ଯେମିତି ନାକ କାନ୍ଦୁରିଟା ନା, ଆଲୋ ଯଦି କନ୍ଦେଇ ଶାଶୁ ପାଇଥାନ୍ତୁ, ଆଲୋ ତୁ ତ କାନ୍ଦିଥାନ୍ତୁ, ଶେଷରେ ମୋତେ ବି କନ୍ଦେଇ ମାରିଥାନ୍ତୁ। ଆଲୋ ଏ ହୁଣ୍ଡି, ଭାଇ ଆଲୋ ତୋ ବୋର ମାନେ ମୋ ଭେଣେଇ ମାସେ କୁଆଡ଼େ ଗଲି କାହିଁ ମୁଁ ତ ଦେଖୁନି। ଆଲୋ ହେଲେ ତାଙ୍କ ପାଖରେ ତମର କାମ କ'ଣ? ଆଲୋ ଏଇ ଖାଲି କାମ ଥିଲେ କ'ଣ ଭେଣେଇ ଭାଇକୁ ଦେଖା କରନ୍ତି, ନହେଲେ ଦେଖା କରନ୍ତିନି। ଆଲୋ ଏଇ ମୁଁ ତ ଘରକୁ ପ୍ରଥମ ଥର ପାଇଁ ଯେତେବେଳେ ଆସିଛି, ଯଦି ଭେଣେଇ ଭାଇକୁ ଦେଖା ନ କରି ଚାଲିଯିବି ତାହେଲେ ମୋ ମନଟା କ'ଣ ବୁଝିବ? ତା ଛଡ଼ା ଏ ଘର ଦ୍ୱାର ଦେଖି ଯାହା ଜଣା ପଡ଼ୁଛି, ମୋ ଭେଣେଇ ଭାଇ ବହୁତ ଭଲ ଲୋକ ହେଇଥିବେ ଲୋ। ହଁ ତମେ ଠିକ କହିଛ ଭାଇ, ସେ ବହୁତ ଭଲ ଲୋକ। ମତେ ଏତେ ଭଲ ପାଆନ୍ତି ଯେ ତମେ ବିଶ୍ୱାସ କରିପାରିବନି। ମୁଁ ଜାଣେ ପରା, ଏଠି ତତେ ସମସ୍ତେ ଭଲ ପାଉଥିବେ। ଆଲୋ ପାଇବେନି କେମିତି କହିଲୁ? ଆଲୋ ଏ ଆଲୋ ଆମ ପାଖରେ ସିନା ଧନ ନାହିଁ, ହେଲେ ଆମ ପାଖରେ ମନ ଅଛି ନା। କାହାକୁ କେମିତି ସମ୍ମାନ ଦିଆ ହୁଏ, ଆଲୋ ସେଇଟା ଆମ ଭିତରେ ଅଛି ନା। ଛାଡ଼ ସେ କଥା। ଆଚ୍ଛା ଭାଇ, ସଞ୍ଜ ହେଇ ଆସିଲାଣି, ତମେ ଶୀଘ୍ର ଘରକୁ ଫେରିଯାଅ। ଆଲୋ ଯିବି ତ ନିଶ୍ଚୟ। ଆଲୋ ମୁଁ କ'ଣ ସେମିତି ଫେରିଯିବି? ଆଲୋ ବହୁତ ଦିନ ହେଲା ତୋ ହାତ ରନ୍ଧା ଖାଇନି ଲୋ।
এই তো ହାତରୁ ପେଟେ ଖାଇବି ଆଜି ରାତିଟା ତୋରି ଘରେ ରହିବି ଆଉ କାଲି ସକାଳେ ଚାଲିଯିବି। ହେ ଭଗବାନ, ମୁଁ କ'ଣ କହି ଭାଇକୁ ଏଗୁରୁ ବିଦା କରିବି? ମୁଁ ନିଜେ ବି ଜାଣିପାରୁନି। ଆଲୋ ଏମିତି ଗୁଣୁ କ'ଣ ହଉଛି? ଆଲୋ ତୁ ମତେ କ'ଣ କିଛି କହୁଛୁ କି? ହଁ ଭାଇ, ତମକୁ କହୁଛି, ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଅ। କ'ଣ କହିଲୁ ବନ୍ଦନା? ଆଲୋ ମୁଁ ଘର ଛାଡ଼ି ଚାଲିଯିବି? ଆଲୋ ତୁ ମୋର ସେଇ ଭଉଣୀରା। ଯଦି କାମ ସରି ଘରକୁ ଯଦି ଟିକେ ଡେରିରେ ଫେରେ ଝିଅ ଫେରିଲା ବାଟକୁ ଚାତକ ପରି ରହିଥାଏ, କିନ୍ତୁ ଆଜି ସେଦିନର କଥା ସବୁ ମନେ ଅଛି ଭାଇ। ଗୋଟିଏ ପିଜୁଳିକୁ ତମେ ଯଦି ସେଥିରୁ ଅଧିକ ଖାଇଦିଅ ତାହେଲେ ମୁଁ ତମକୁ ବାଡ଼ି ଧରି ବାଡ଼େଇବାକୁ ଗୋଡ଼ାଏ, କିନ୍ତୁ ସେ ସମୟ ଆଉ ନାହିଁ ଭାଇ। ମୁଁ ଏବେ ବଡ଼ ଘରର ବୋହୂ ହେଇଯାଇଛି। ତା ବୋଲି ତୁ କ'ଣ ତୋ ଭାଇଟାକୁ ଭୁଲିଯିବୁ? ତୁ ଜାଣିଛୁ ତୋ ଭାଇଟା ସବୁଥିର ପାଇଁ ଚାଲି ଯାଉ। ତୋ ଭାଇଟା ତା ଭାଇଟା ମୋର ଘର ତୋଡ଼ି ଦିଏ। ଭାଇ, ମୁଁ ତମକୁ କେମିତି ବୁଝେଇବି? ମୁଁ ନିଜେ ବି ବୁଝିପାରୁନି। ଆଲୋ ମତେ ବୁଝେଇବା କିଛି ଦରକାର ନାହିଁ। ତୁ ଗଲୁ ମୋ ପାଇଁ କିଛି ଖାଇବା ତିଆରି କରିବୁ। ମୁଁ 4 ଦିନ ହେଲା କିଛି ଖାଇଲିଲ। ତୁ ଗଲୁ ମୋ ପାଇଁ କିଛି ଖାଇବା ତିଆରି କରିବୁ। ହେ ଭଗବାନ, ସେ କ'ଣ କୋଟଟା ଆଇରନ୍ ହେଇଯାଇଛି? ନାଇଁ ମାନେ ଆଇରନ୍ ହେଇଯାଇଛି। ଯା ଶୀଘ୍ର ଆଣିବା। ଠିକ ଅଛି, ମୁଁ ନେଇ ଆସୁଛି। କିଏ ତମେ? ମୋ ନାଁ ଜଗନ, ମୁଁ ବନ୍ଦନାର ବଡ଼ ଭାଇ। ଆପଣ ନିଶ୍ଚୟ ବନ୍ଦନାର ସ୍ୱାମୀ ନା? ଆରେ ତୁ ତ ସେ ଦିନା ମାଷ୍ଟରକୁ ମର୍ଡର କରି ଯାଇଥିଲୁ। ନାଇଁ କଥା କ'ଣ କି, ମୁଁ କିନ୍ତୁ ସେ ମର୍ଡର କରିନି। ଆରେ ତୁ ସେଇ ମର୍ଡର କରିନି, ତାହେଲେ ଜେଲ୍ ଯାଇଥିଲୁ କାହିଁକି? ଗୋଟେ ମର୍ଡର ଖୁନିଆ ସେମିତି ଗୋଟେ ଭଦ୍ର ଘରକୁ ଆସିଲୁ କେମିତି ରେ? ଚାଲି ଯା, ଆବେ ଚାଲି ଯା।